ଗଣମାଧ୍ୟମରେ ହେଡ୍ଲାଇନ୍ ପାଲଟିଛି ଲେଡି ବ୍ଲାକ୍ମେଲର ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ। ଗଣମାଧ୍ୟମରେ ନିୟମିତ ଖବର ପ୍ରସାରଣ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଯାବତ୍ ପୁଲିସ ଅର୍ଚ୍ଚନାଙ୍କୁ ଜେରା କରିନଥିବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ୍ ଥିବା ଖବର ସାମ୍ନାକୁ ଆସୁଛି। ଏଭଳିକି ଅନେକଙ୍କ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଶାସକ ଦଳର ନେତା ମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର କର୍ମୀଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ନେଇ ସମସ୍ତେ ମିଳିମିଶି ଚାପି ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଆଗକୁ ଧାମନଗର ଉପନିର୍ବାଚନ ଆସୁଥିବା ବେଳେ ଏହି ମାଡ଼ରେ ଅର୍ଚ୍ଚନାଙ୍କ ପ୍ରସଙ୍ଗ ଦବିଯିବ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ସୂଚନା ଦେଉଛନ୍ତି। ପୂର୍ବରୁ ମଧ୍ୟ ପରୀ, ମମିତା, ଆଦିତ୍ୟ ଦାସ, ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ଭଳି ବଡ଼ ବଡ଼ ଘଟଣାମାନ ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଖେଳରେ ରହିଛି। ଏଣୁ ଏହି ଘଟଣାଟି ମଧ୍ୟ କିଛି ଦିନ ମଧ୍ୟରେ ଲୋକେ ଭୁଲିଯିବେ ଓ ଘଟଣାକୁ ଚପେଇ ଦେବାକୁ ବିଭିନ୍ନ ମହଲରୁ ଚାପ ପଡ଼ିପାରେ ବୋଲି କୁହାଯାଉଛି। ସେପଟେ ଅର୍ଚ୍ଚନାଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପରେ ପୁଲିସ ତାର ତଦନ୍ତକୁ ଅଧିକ ଶାଣିତ କରିବ ବୋଲି କୁହାଯାଉଛି। ଏଥିପାଇଁ ଆସନ୍ତା 2-3 ଦିନ ମଧ୍ୟରେ ଖଣ୍ଡଗିରି ଥାନା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ ଯିବ। ଲେଡି ବ୍ଲାକ୍ମେଲର ଅର୍ଚ୍ଚନାଙ୍କୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେବା ପରେ ଏବେ ତାକୁ ନେଇ ପୁଲିସ ଆଉ ରିସ୍କ ନେବାକୁ ଚାହୁଁନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେମିତି ଅର୍ଚ୍ଚନା ଗଣମାଧ୍ୟମ ସମ୍ମୁଖକୁ ନ ଆସିବ ସେଥିପାଇଁ ପୁଲିସ ଜୋରଦାର ପ୍ରୟାସ ଆରମ୍ଭ କରିଛି। ତେବେ ଆଗାମୀ ଦିନରେ ଅର୍ଚ୍ଚନାଙ୍କ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।